ହେଲୋ ହେଲୋ, ନମସ୍କାର। Welcome back to my another new mini vlog. ଆପଣମାନେ ଭାବୁଛନ୍ତି କୁଆଡ଼େ ଯାଉଛି? ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ ହିଁ ଜାଣିପାରିବେ। ଏଠି ମୋର ଭେଜ୍ ବିରିୟାନୀ ଥିଲା, ପାମ୍ପଡ଼, ଆମ୍ବ, କାକୁଡ଼ି, ତା ସହିତ ବାଇଗଣ ଭଜା ଥିଲା, ପୋଟଳ ଭଜା ଥିଲା। ତ ଇଏ ଖାଇକି ମୁଁ ବାହାରି ପଡ଼ିଥିଲି ବିନ୍ଦୁସାଗର, କାହିଁକିନା ମୋତେ ରିଲ୍ସ କରିବାର ଥିଲା। ଯେହେତୁ ରଜ ସଂକ୍ରାନ୍ତି, ତ ନିହାତି ଭାବରେ ମୁଁ ମୋର ରିଲ୍ସ ନ କରିକି କେମିତି ରହିବି? ଯେହେତୁ ରଜଟା, ସଜବାଜ ହେଇକି ବାହାରି ପଡ଼ିଥିଲି। ତାପରେ ରାସ୍ତାରେ ଗଲାବେଳେ ମୋତେ ବହୁତ ଜୋର ଭୋକ ଲାଗିଥିଲା। ମୁଁ କୁରକୁରି ଟିକେ ଖାଇ ଦେଇଥିଲି, ତା ସହିତ ଜୁସ୍ ଟିକେ ପିଇ ନେଇଥିଲି। ଆଣ୍ଡ ମୁଁ ଚାଲି ଯାଇଥିଲି ମା ଭଗବତୀଙ୍କ ପାଖକୁ। ମାଙ୍କ ପାଖକୁ ଆସିବାକୁ ହେଲେ ସେତିକି ଡୋରି ଲାଗିଥିବା ଦରକାର। ଆଣ୍ଡ ଆଜି ହେଉଛି ରଜ ସଂକ୍ରାନ୍ତି, ଡୋରି ଲାଗିଛି ମୋର। ପୂଜା ଜିନିଷ ନେଇକି ମାଙ୍କ ପାଖରେ ପହଞ୍ଚି ଯାଇଥିଲି। ଏଇଠି ମୋତେ ନନା ଆଶୀର୍ବାଦ ସହିତ ମୋ ହାତରେ ଡୋରି ବାନ୍ଧି ଦେଇଥିଲେ ଆଣ୍ଡ କହିଥିଲେ କି ତୁମର ମଙ୍ଗଳ ହଉ, ତୁମେ ବହୁତ ଆଗକୁ ଯାଅ। ବଟ୍ ମୋ ଲାଇଫ୍ରେ ମୁଁ କେତେ ଆଗକୁ ଯାଉଛି କି ନ ଯାଉଛି, ମୁଁ ତ ଜାଣିନି, ମାଆଙ୍କୁ ହିଁ ଜଣା। ତାପରେ ସେଇଠୁ ପ୍ରୋଗ୍ରାମ ଏଠି ଥିଲା ଦୀପ, ଯେହେତୁ ମୁଁ ପୂଜା ପଳେଇ ଜିନିଷ, ସାମାନ ଆସିଥିଲି, ସବୁ ଆମର କିଣା ହେଇଯାଇଥିଲା। ତାପରେ ମୁଁ ଚାଲି ଯାଇଥିଲି ମା ଉଗ୍ରତାରାଙ୍କ ପାଖକୁ। ଆଉ ମାଆଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି। ଯେହେତୁ ରଜ ସଂକ୍ରାନ୍ତି, ଏବେ ରଜଶାଳା ଚାଲିଛି ମାଆଙ୍କର। କେତେ ସୁନ୍ଦର ଭାବରେ ସଜା ହେଇଛି ମାଆଙ୍କୁ। ତାପରେ ମାଆଙ୍କର ଆଶୀର୍ବାଦ ମୋତେ ଏଠି ମିଳିଯାଇଥିଲା। ୟେଲୋ କଲର୍ ଲୁଗା ମୋତେ ବହୁତ ହିଁ ପ୍ରିୟ। କାହାକୁ ୟେଲୋ କଲର୍ ଲୁଗା ପ୍ରିୟ, କମେଣ୍ଟ ମାଧ୍ୟମରେ ଏଠି ମୋତେ ମାଆଙ୍କୁ ନିହାତି ଦେଖି ସାରିଲା ପରେ ମୁଁ ମୋର ସବୁ ଦୁଃଖ ଭୁଲି ହିଁ ଯାଇଥିଲି, କାରଣ ମା ଏତେ ସୁନ୍ଦର ଦେଖାଉଥିଲେ ନା, ସେଇଥିପାଇଁ। ତାପରେ ଏଇଠି ମୁଁ ପଳେଇ ଆସିଥିଲି, ମୋର ପ୍ରୋଗ୍ରାମ୍ ଚାଲିଥିଲା ସେଇପଟେ। ତ ଏଇଠି ଦେଖନ୍ତୁ, ମୁଁ ଚୁଡ଼ି ଦେଖି ଦେଉଛି ଆଣ୍ଡ ବ୍ରେସଲେଟ୍ ବି ଦେଖି ଦେଉଛି, ମୋର ୱାଚ୍। ଏଠି ଚୁଡ଼ି ବି ପିନ୍ଧି ଦେଇଥିଲି, କାହିଁକିନା ମାଆଙ୍କର ଆଶୀର୍ବାଦ ଥିଲା ସେଟା। ତାପରେ ଏଠି କୁନି କୁନି ଛୁଆ ଗୁଡ଼ାକ କେତେ ସୁନ୍ଦର ଭାବରେ ଡ୍ୟାନ୍ସ କରୁଛନ୍ତି। ଆଣ୍ଡ ବହୁତ ସାରା ଗହଳି ଥିଲା ସେଇଠି, ଏତେ ଭିଡ଼ କୁହନ୍ତୁନି। ରାତି 8ଟା ହେଲାଣି, ଫିର୍ ବି ଏତେ ଭିଡ଼। ତାପରେ ଏଇଠି ମୁଁ ପଳେଇ ଆସିଥିଲି ସପିଂ କରିବା ପାଇଁ, ଯେହେତୁ କାଲି ପାଇଁ ମୋତେ କିଛି କିଣିବାର ଅଛି। ଦେଖିଲି, କିଛି ବି ମୋତେ ପସନ୍ଦ ଆସିନଥିଲା। ତାପରେ ମୁଁ ଏଠି ରଜପାନ ଖାଇ ଦେଇଥିଲି। ତାପରେ ମୁଁ ଚାଲି ଯାଇଥିଲି ରୁମ୍କୁ। ଏବେ ରୁମ୍କୁ ମୁଁ ପଳେଇ ଆସିଛି। କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖୁଛି। ଇଏ ଥିଲା ଲୁଗା, କାହିଁକିନା ମୋତେ ପିନ୍ଧିକି ପୂଜା କରିବାର ଅଛି। ମୋତେ ପୂଜା କରିବାକୁ ବହୁତ ଭଲ ଲାଗେ, ସବୁ ଭିଡ଼ିଓରେ କହିଛି। ତାପରେ ମୁଁ କିଛିଟା ଜିନିଷ ଆଣି ଦେଇଥିଲି, ଯେହେତୁ ରଜ। ଇଏ ମୋର ଗୋଟେ ମିନି ସପିଂ ଥିଲା। ଆଣ୍ଡ ମୋତେ ଡ୍ରେସ୍ କଲେକ୍ସନ୍ ଏତେ ବି ଭଲ ନଥିଲା କି ଶାଢ଼ୀ କଲେକ୍ସନ୍ ନଥିଲା, ସେଥିପାଇଁ କିଛି ଆଣିନଥିଲି। ଇଏ ଥିଲା ଭୋଗ ମାଆଙ୍କର, ଖାଇକି ଶୋଇପଡ଼ିଥିଲି। ଲଭ୍।